ବର୍ତ୍ତମାନ ଆଉ ଗୋଟେ ଫାଷ୍ଟ ଅଭ୍ୟାସ କରିବା, ଆକର୍ଣ୍ଣ ଧନୁରାସନ। ବର୍ତ୍ତମାନ ଦୁଇ ଗୋଡ଼କୁ ଆଙ୍ଗୁଳିକୁ ଧରିବା ଏବଂ କାନ ପାଖକୁ ଆଣିବା, 20 ଥର କରିବା। 1, 2, 3, 4, 5, 6, 7 ଯେତେ ହେଇପାରିବ, 8, 9, 10, 11, 12, 13, 14, 15, 16, 17, 18, 19, 20 ହୋଲ୍ଡ କରିକି ରଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସକୁ ଟିକେ କମ୍ କରିବା। ପରିବର୍ତ୍ତନକୁ ଦେଖିବା। ରଖିବା, ପୁଣି ଅନ୍ୟ ଗୁଡ଼କୁ ନେବା ଯେତେ ସମ୍ଭବ ହେଇପାରିବ। ଯଦି ଏଇଠି ହେଉଛି ରଖନ୍ତୁ, କିନ୍ତୁ ପ୍ରତି ସମୟରେ ଆମେ ଚେଷ୍ଟା କରିବା ବେଶୀ କାନ ପାଖକୁ ଆଣିବା ପାଇଁ। ବିଶ୍ୱଭାଗ ଦେଖନ୍ତୁ, ତାଙ୍କର କାନ ପାଖ ଉପରେ ଆସିଯାଇଛି, ସେମିତି ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ପ୍ରଥମ ଅବସ୍ଥାରେ ଯଦି ଏଇଠି ରହିବ ତେଣେ ରଖନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ବେଶୀ ପୁଲ୍ କରିବା ପାଇଁ। ଯେଉଁମାନଙ୍କର ନି କିମ୍ବା ବ୍ୟାକ୍ରେ ପ୍ରୋବ୍ଲେମ୍ ଥିବ ସେ ଅଭ୍ୟାସ ନ କରିବା ଭଲ। ହାଇ ବ୍ଲଡ୍ ପ୍ରେସର ଥିଲେ ମଧ୍ୟ କରିବା ଦରକାର ନାହିଁ। ଧୀରେ ଧୀରେ ରଖିବା, ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।